ନଦୀବନ୍ଧ କୌଣସି ସାରେ ଦୁର୍ବଳ ଥିବା ଖବର ନାହିଁ। ଆପଣମାନଙ୍କ ପାଖରେ କ'ଣ ଯଦି ଖବର ଥିବ ଅଲଗା କଥା, କିନ୍ତୁ ମୋ ପାଖରେ କୌଣସି ଖବର ନାହିଁ। ଜଳସମ୍ପଦ ମନ୍ତ୍ରୀଙ୍କର ମିଛ ଉପାଖ୍ୟାନ, ମିଛ ଉପାଖ୍ୟାନ ଶୁଣାଇ ଅଡ଼ୁଆରେ ବିଭାଗୀୟ ମନ୍ତ୍ରୀ ରଘୁନନ୍ଦନ ଦାସ। ରଘୁନନ୍ଦନଙ୍କ କଥା ଓ ବାସ୍ତବତା ମଧ୍ୟରେ ରହୁନି ତାଳମେଳ। ବନ୍ୟା ସ୍ଥିତି ସମୀକ୍ଷା କରି ମନ୍ତ୍ରୀ କହିଥିଲେ ରାଜ୍ୟରେ କୌଣସି ନଦୀବନ୍ଧ ଦୁର୍ବଳ ନାହିଁ। ହେଲେ ବାସ୍ତବ ସ୍ଥିତି କ'ଣ ନଜର ପକାନ୍ତୁ। ବଡ଼ ନଦୀକୁ ନେଇ ବଡ଼ ଚିନ୍ତା। ଗାଁ ମୁହାଁ ମହାନଦୀ, ନଦୀ ପଠା ଖାଇ ବନ୍ଧ ପାଖରେ ପହଞ୍ଚିଲାଣି ନଦୀ। ହେଲେ ମନ୍ତ୍ରୀଙ୍କ ବିତଣ୍ଡା ଯୁକ୍ତି, ରାଜ୍ୟରେ କୌଣସି ନଦୀବନ୍ଧ ଦୁର୍ବଳ ନାହିଁ। ମନ୍ତ୍ରୀଙ୍କ ଏପରି ଯୁକ୍ତି ପରେ କେମିତି ଚାଲିଛି ଜଳସମ୍ପଦ ବିଭାଗ, ତାକୁ ନେଇ ଏବେ ପ୍ରଶ୍ନ ଉଠିଛି। ଏ ଦୃଶ୍ୟ ଦେଖନ୍ତୁ, ଇଏ ହେଉଛି କଟକ ସଦର ଓ ଜଗତସିଂହପୁରକୁ ସଂଯୋଗ କରୁଥିବା ସ୍ଥାନ। ଆଉ ଏଠି କେମିତି ମହାନଦୀ ତାର ଭୟଙ୍କର ରୂପ ଦେଖାଇବାରେ ଲାଗିଛି। ନଦୀର ଜୁଆର ମାଡ଼ରେ ଏବେ ନଦୀ ପଠା ଖାଇବାରେ ଲାଗିଛି। ଆଉ ନଦୀ ଏବେ ଜନବସତି ଆଡ଼କୁ ମାଡ଼ି ଆସିବାରେ ଲାଗିଛି। ଆଉ ଜୀବନ ବିକଳରେ ଲୋକେ ବାଲି ବସ୍ତା ପକାଇ ଘଳିଆ ରୋକିବାକୁ ଚେଷ୍ଟା କରୁଛନ୍ତି। ଆଉ ଜିଲ୍ଲା ପ୍ରଶାସନ ସ୍ଥିତି ଅନୁଧ୍ୟାନ କରି ହାତ ଟେକି ଦେଇଛି। ଆଉ ଜଳସମ୍ପଦ ବିଭାଗର ଏପରି କାର୍ଯ୍ୟକୁ ନେଇ ସମାଲୋଚନା କରିଛନ୍ତି ରାଜନେତା ଓ ସାଧାରଣ ଜନତା। ଜିଲ୍ଲା ପ୍ରଶାସନ, ତହସିଲ ପ୍ରଶାସନ, ଜଳସମ୍ପଦ ବିଭାଗଙ୍କର ଅବହେଳା ଏବଂ ତାଙ୍କର ଅପାରଗତାକୁ ଦାୟୀ କରୁଛି। ଅନ୍ୟପକ୍ଷରେ ଆଜି ଏଇ ଯେଉଁ ଘଟଣା ଆଜି ଘଟିଛି, ଆଜି ଯେଉଁ ପଠା ଖାଉଛି, ଆଜି 30 ଫୁଟରୁ କୂଳରୁ ବାଲି ଟାଣିଦେବା କାରଣରୁ, ବାଲିଘାଟ ବାଲି ମାଫିଆ ମାନେ ବାଲି ଟାଣିଦେବା କାରଣରୁ, ଯେତେବେଳେ ଜିଲ୍ଲା ପ୍ରଶାସନ ଏବଂ ଜଳସମ୍ପଦ ବିଭାଗ ସେ କଥା ଗାଁ ଲୋକମାନେ ଅଭିଯୋଗ କଲାପରେ ମଧ୍ୟ ଯଦି ପ୍ରଶାସନ ଅଭିଯୋଗ ଅନୁଭବ କରିପାରିଲା ନାହିଁ ଏବଂ ତାଙ୍କ ସହିତ ସାଟଘାଟ ରହିଲା, ସେଇଥିପାଇଁ ଆଜି ସ୍ଥିତି ହେଇଛି। ସମୁଦାୟ ଲୋକ ଆସି ପହଞ୍ଚିକିରି ଯାହା ଯେମିତି ଗଛ ଫଛ କାଟିକିରି ପକାଇବାରୁ ସେ ଟିକେ ପାଣି ବ୍ରେକ୍ ହେଇଛି, କିନ୍ତୁ ସେ ରହୁନି, କତରା ବାର ବାର ପଡ଼ୁଛି। ଆଉ ପାଣି ବର୍ତ୍ତମାନ କମ୍ ଥିବା ବେଳେ ଅବସ୍ଥା ଏଇଆ, ଯଦି ପାଣି ଆଉ ଟିକେ ବଢ଼ିଲା ତାହେଲେ ସମ୍ପୂର୍ଣ୍ଣ ଭାବେ ଆଉ ଏଠି ଘାଇ ହେବାଟା ନିଶ୍ଚିତ, କେହି ରଖିପାରିବେନି। ଏପଟେ ପଦାରେ ପଡ଼ିଯାଇଛି ଜଳସମ୍ପଦ ମନ୍ତ୍ରୀ ରଘୁନନ୍ଦନ ଦାସଙ୍କ ମିଛ। ଗୋଟିଏ ପଟେ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ରାଜ୍ୟରେ ନଦୀବନ୍ଧ ଦୁର୍ବଳ ଥିବା କଥାକୁ ସ୍ୱୀକାର କରୁଥିବା ବେଳେ ମନ୍ତ୍ରୀ କିନ୍ତୁ ଏହାକୁ ମାନିବାକୁ ନାରାଜ। ଆଉ ମିଛ କହି କେମିତି ଓଡ଼ିଶାବାସୀଙ୍କୁ ଭୁଆଁ ବୁଲାଇବାକୁ ଚେଷ୍ଟା କରିଛନ୍ତି ମନ୍ତ୍ରୀ, ଶୁଣନ୍ତୁ। ନଦୀବନ୍ଧ ଆମର ସବୁଠୁ ଦୂର ଅଛି, ଯେଉଁ ଆମେ କିଛି ବିପଦ ସଂକୁଳ ଆମେ ଯେଉଁ ୱିକ୍ ଏଣ୍ଡ ଭନରେବୁଲ ୱିକ୍ ପଏଣ୍ଟ ଆମେ ଆଇଡେଣ୍ଟିଫାଇ କରିଥିଲୁ। ଆମର ୱିକ୍ ପଏଣ୍ଟ ମାନେ ଆମେ ଗଲା ବର୍ଷ ଯେଉଁ ବ୍ରିଜ୍ଟା, ଯେଉଁ ଘାଇଟା ଆମେ ମରାମତି କରିଥାଉ, ସେଇଟା ମଧ୍ୟ ଏ ବର୍ଷ ଆମେ ୱିକ୍ ଦୁର୍ବଳ ହିସାବରେ ଆମେ ନେଇଥାଉ। ସେଠି ଆମେ ୱାଚ୍ ଏଣ୍ଡ ୱାର୍ଡ଼ରେ ଆମେ ଲୋକ ରଖିଥାଉ ଆମେ। ଆଉ ସେ ଯେଉଁ ବ୍ରିଜ୍ ଗୁଡ଼ା କ୍ଲୋଜ୍ କରୁଛୁ, ସେଗୁଡ଼ାକ ମଧ୍ୟ ଆମେ ସେ ଭିତରେ ରଖୁଛୁ। ନଦୀବନ୍ଧ କୌଣସି ସାରେ ଦୁର୍ବଳ ଥିବା ଖବର ନାହିଁ। ଆପଣମାନଙ୍କ ପାଖରେ କ'ଣ ଯଦି ଖବର ଥିବ ଅଲଗା କଥା, କିନ୍ତୁ ମୋ ପାଖରେ କୌଣସି ଖବର ନାହିଁ। ବିଭାଗର ସମୀକ୍ଷା କଲାବେଳେ ବି ଯେଉଁ ଖବର ନେଇଛୁ, କୌଣସି ଜାଗାରେ ନଦୀବନ୍ଧ ଦୁର୍ବଳ ନାହିଁ ଏବଂ ନଦୀ ଭିତରେ ଯେତିକି ବର୍ଷା ଜଳ ଆସୁଛି ସେ ପ୍ରବାହିତ ହେଉଛି, ସେଠି ଡେଞ୍ଜର ଲେବୁଲରୁ ବହୁତ ତଳେ ବି ବର୍ତ୍ତମାନ ଚାଲିଛି, ନଦୀମାନେ ଚାଲିଛନ୍ତି ଏବଂ ବହୁ ଉପରେ ନଦୀବନ୍ଧ ରହିଛି। ଜଳସମ୍ପଦ ମନ୍ତ୍ରୀ ରଘୁନନ୍ଦନ ଦାସଙ୍କ ବକ୍ତବ୍ୟ ଓ ବାସ୍ତବ ସ୍ଥିତି ଉପରେ ନଜର ପକାନ୍ତୁ। ଏ ଦୃଶ୍ୟ ହେଉଛି ବାଲେଶ୍ୱର ଜଳକା ନଦୀର। ଏଠି କେମିତି ନଦୀବନ୍ଧ ଫାଟିଆ କରିଛି। ଆଉ ଏ ଦୃଶ୍ୟ ହେଉଛି ଭଦ୍ରକ ଧାମନଗର ଅଞ୍ଚଳର। ଗେଙ୍ଗୁଡ଼ି ନଦୀବନ୍ଧରେ ହୋଇଥିବା ପଥର ପ୍ୟାକିଂ ଭୁଶୁଡ଼ି ଏବେ ନଦୀରେ ବିସିଥିବା ବେଳେ ଚାନ୍ଦବାଲିରେ ନଦୀବନ୍ଧ ଫାଟିଆ କରିଛି। ଆଉ ଏ ଦୃଶ୍ୟ ହେଉଛି ପୁରୀ ଜିଲ୍ଲା ପିପିଲି ଭାର୍ଗବୀ ନଦୀର। ଏଠି ମଧ୍ୟ ନଦୀବନ୍ଧ ଭୁଶୁଡ଼ି, ନଦୀ ଗାଁ ମୁହାଁ ହେଲାଣି। ସାରା ରାଜ୍ୟର ଅଧିକାଂଶ ସ୍ଥାନରେ ଦୁର୍ବଳ ନଦୀବନ୍ଧ ଲୋକଙ୍କୁ ଡରାଉଥିବା ବେଳେ ଜଳସମ୍ପଦ ମନ୍ତ୍ରୀଙ୍କ ବିତଣ୍ଡା ଯୁକ୍ତି ତାଙ୍କୁ ଏବେ ବିବାଦ ଘେରକୁ ଆଣିଛି। ବ୍ୟୁରୋ ଇନପୁଟ ସହ ଜଗତସିଂହପୁର ମାନସ କାନୁନଙ୍କ, ପିପିଲିରୁ ଦୁର୍ଗାମାଧବ ପରିଡ଼ା, ଭଦ୍ରକରୁ ଦୀପ୍ତିରଞ୍ଜନ ସାହୁ ଓ ବାଲେଶ୍ୱରରୁ ସଞ୍ଜୟ ମହାଳିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।